ତାର ଆଜି ହେଉଛି ସାଧାରଣତନ୍ତ୍ର ଦିବସ। ଝଲସୁଛି ଭୁବନେଶ୍ୱର, ଝଲସୁଛି ଓଡ଼ିଶା, ଝଲସୁଛି ସାରା ଦେଶ। ଏ ଅବସରରେ ଆପଣ କ'ଣ କହିବେ ସାର୍? ଯେଉଁ ଯୋଗଜନ୍ମା ମାନେ ଆଜ୍ଞା ଏ ଦେଶକୁ ସ୍ୱାଧୀନତା ଆଣି ଦେଇଥିଲେ ଏବଂ ଆମ ସମ୍ବିଧାନରେ ଚଳିବା ପାଇଁ ଆମକୁ ଗଣତନ୍ତ୍ର ପ୍ରତିଷ୍ଠା କରିଥିଲେ। ଗଣତନ୍ତ୍ର ଦିବସ ପ୍ରତିଷ୍ଠା ହେବାର 77 ବର୍ଷ ହେଲା, କିନ୍ତୁ ଏବେ ଆମେ ଆତ୍ମସମୀକ୍ଷା କରିବାର ସମୟ ଆସିଛି। ଆମେ କେତେ ଗଣତନ୍ତ୍ରରେ ମଣିଷର ଅଧିକାର ପାଇଛୁ, କ'ଣ ସୁବିଧା ପାଇଛୁ, ଦେଶ କେତେ ଆଗେଇଛି, କେତେ ବିକାଶ ହେଇଛି, ଆଉ କେତେ ପଛରେ ଅଛି। ସମୟର ଚକ୍ର ଭିତରେ ରାଜନୀତି ଦଳମାନେ ନିଜ ଦଳକୁ ସଜାଡ଼ୁ ଦେଶକୁ ବିଗାଡ଼ି ଦେଇ ସାରିଲେଣି। କାରଣ ଭୋଟ ସର୍ବସ୍ୱ ରାଜନୀତି ଏବଂ ପ୍ରଗତି ଉପରେ ଲକ୍ଷ୍ୟ ରଖିଲେ ଦେଶ କେବେ ଆଗେଇବନି। ଯେତେବେଳେ ସମର୍ପିତ ଭାବ ଏବଂ ଦେଶକୁ ଭଲ ପାଇବା ଏବଂ ଲୋକଙ୍କ ପାଇଁ କାମ କରିବାର ପୂର୍ଣ୍ଣ ମାନସିକତା ପ୍ରକାଶ ପାଇବ, ତାହେଲେ ସେ ଦେଶ ଆଗେଇବ। ଏଠି ମୁଁ ଦେଖିଛି ସବୁ ଦଳ ପରେ ଦଳ ଯାଇଛନ୍ତି, ସରକାର ପରେ ସରକାର ବଦଳିଛି, ହେଲେ ଲୋକଙ୍କ ଭାଗ୍ୟ ବଦଳୁନି। ଓଡ଼ିଶା ଭଳି ଏକ ଗରିବ ରାଜ୍ୟ, ଯେଉଁଠି ହାହାକାର ପ୍ରାକୃତିକ ବିପର୍ଯ୍ୟୟ, ଏଇ ରାଜ୍ୟର ଲୋକ ଆଜି ପେଟ ପାଟଣା ପାଇଁ ପ୍ରାୟ 15 ଲକ୍ଷ ଲୋକ ଦାଦନ ଖଟିବାକୁ ଯାଉଛନ୍ତି, ଭିଟାମାଟି ଛାଡ଼ିକିରି ପେଟ ପାଟଣା ପାଇଁ। ସବୁଠୁ ଦୁଃଖ ଆଉ ପରିତାପର ବିଷୟ। ଚାଷୀ ପାଇଁ ଦେଖ, ଏବେ ଧାନ ପ୍ରବଳ ହେଇଛି, ଧାନ ମଣ୍ଡିରେ ଧାନ କିଣା ହେଇପାରୁନାହିଁ। ଚାଷୀ ଯାଇକି ଧାନ ମଣ୍ଡିରେ ଥୋଇକିରି ମୁଣ୍ଡରେ ହାତ ଦେଇକି ବସିଛି, ମୋ ଧାନ କେବେ ବିକ୍ରି ହେବ? ସରକାର ନିୟନ୍ତ୍ରଣ କଲେ 150 କୁଇଣ୍ଟାଲରୁ ଅଧିକା ଧାନ ଆମେ କିଣିପାରିବୁନି, ବାକି ତ ତମେ ବଜାର ଦରରେ ବିକିବ, ଆମେ ଆଉ ତୁମକୁ ଇନପୁଟ୍ର ଯେଉଁ ସହାୟତା ଦେଇପାରିବୁ ନାହିଁ। ଏମିତି ଯାହା ଦେଖ, ବେକାରୀ ଚାକିରି ପାଉନି, ଚାଷୀ ବେଳେବେଳେ ଚାଷୀ ଆତ୍ମହତ୍ୟା କରୁଛି। ଓଡ଼ିଶା ଚାଷ ବେକକୁ ଦୌଡ଼ି ପେଟକୁ ବିଷ ଭଳିଆ ପରିସ୍ଥିତି ବେଳେବେଳେ ଆମେ ଦେଖୁଛୁ। କିନ୍ତୁ ସମୟ ଗଡ଼ିଛି, ଯେଉଁ କହନ୍ତିନି କେତେ ଯୋଗଜନ୍ମା ସ୍ୱାଧୀନତା ଗଣତନ୍ତ୍ର ପାଇଁ ମାନେ ଶହୀଦ ହେଲେ, କିନ୍ତୁ ସେ ଯେଉଁ ଉଦ୍ଦେଶ୍ୟରେ ଯେଉଁ ଲକ୍ଷ୍ୟରେ ଏ ଦେଶକୁ ଆମକୁ ହାତରେ ଟେକି ଦେଇ ଗଲେ, ଆମ ରାଜନେତା ମାନେ କେତେ ଦୂର ସଫଳ ହେଇଛନ୍ତି। ଏବେ ଦେଖ, ଏବେ ଆମର ପରିବେଶ ଦୂଷିତ, ଏପାଖେ ପାଣି ଦୂଷିତ। ମୁଁ ତ ଭାବୁଛି ଜଳ ସଙ୍କଟ ଏକ ବଡ଼ ସଙ୍କଟ ଦେଖାଦେବ। ପବନ ସଙ୍କଟ ଦିଲ୍ଲୀରେ ଦେଖନ୍ତୁ, ଭୁବନେଶ୍ୱର ଦେଖନ୍ତୁ, ଜନ ଯେତିକି ତାଠୁ ଯାନ ଅଧିକା। ଆମର ମୃତ୍ତିକା ମାଟି ବି ସାର ଦେଇକିନା ମାଟି କହନ୍ତିନି, ଜଳ ଜମି ଜଙ୍ଗଲ ସବୁ ବର୍ତ୍ତମାନ ନଷ୍ଟ ହେଇଗଲାଣି। ଆଉ ଯଦି ପ୍ରକୃତି ନଷ୍ଟ ହେଇଯିବ, ଆଉ ମଣିଷ ଯଦି ପ୍ରକୃତି ଛଡ଼ା ହେଇଯିବ, ତାହେଲେ ସମୟ ଆସିବ ପ୍ରକୃତି ତାର ତାଣ୍ଡବ ଲୀଳା କରିବ। ଅଦିନରେ ସବୁ ବାତ୍ୟା, ବନ୍ୟା, ମରୁଡ଼ି, ପ୍ରାକୃତିକ ବିପର୍ଯ୍ୟୟରେ ପୁଣି ମଣିଷ ଯେମିତି ଆମର ମାଳିକା ଲେଖିଥିଲା, 22 ପାହାଚେ ମୀନ ଖେଳୁଥିବ, ସିଂହାସନରେ ବରୁଣ, ଲକ୍ଷ୍ମୀ ଜଗନ୍ନାଥ ଦର୍ଶନ କରିବେ, ଜଳାଧିପତି ରାଜନ। କେବେ ଅଚ୍ୟୁତ ମହାପୁରୁଷ ଏଇ ଯେଉଁ ମଣିଷଙ୍କୁ କହିଦେଇଥିଲେ, ମଣିଷ ଏଇ ଜିନିଷ ଗଲେ ଏଇ ବାଟରେ ସବୁ ବିପଦ ଆସିବ, ତେଣୁ ବେଳ ଥବ ଯଦି ଆମେ ସାବଧାନ ନ ହେବା। ତେଣୁ ଗଣତନ୍ତ୍ର ଥିବ, ଗଣତନ୍ତ୍ର ଆଜି ଅମଲାତନ୍ତ୍ରରେ ଦୀକ୍ଷିତ, ଅମଲାମାନେ ଯାହା କରୁଛନ୍ତି, ରାଜନେତାମାନେ ହଁ ମାରୁଛନ୍ତି। ଗଣତନ୍ତ୍ର ଯଦି ଗଣଙ୍କ ଅଧିକାର, ଯେଉଁଦିନ ମଣିଷ ହାତରୁ ପଳେଇବ, ତାହେଲେ ଗଣତନ୍ତ୍ର କେବଳ ଶବ୍ଦ ହେଇକି ରହିବ, ତା ମୂଲ୍ୟ ନେଇ ପଡ଼ିବ। ମୁଁ ଭାବୁଛି ଜନତା, ରାଜନେତା ସମସ୍ତେ ଚିନ୍ତା କରିବା ଦରକାର। ଆମକୁ ଯେଉଁ ମହାତ୍ମା ଗାନ୍ଧୀ ହୁଅନ୍ତୁ, ସୁଭାଷ ବୋଷ ହୁଅନ୍ତୁ, ଗାନ୍ଧୀ ଗୋପବନ୍ଧୁ, ଯେତେ ସବୁ ଆମକୁ ଯଦି ଗଣତନ୍ତ୍ର ଭାରତବର୍ଷ ସ୍ୱାଧୀନ କଲେ ଏବଂ ସମ୍ବିଧାନ ଅନୁଯାୟୀ ଚଳାଇବା ପାଇଁ ଆମକୁ ସୁଯୋଗ ଦେଲେ, ସେହି ସୁଯୋଗରେ ଆମେ କେତେ ସଦୁପଯୋଗ କରୁଛୁ, କେତେ ଦୁରୁପଯୋଗ କରୁଛୁ, ଆଉ ଆତ୍ମସମୀକ୍ଷା କରିବାର ସମୟ ଆସିଛି। ମୁଁ କହୁଛି ଗଣତନ୍ତ୍ରରେ ସବୁ ଜନତା ତାର ଅଧିକାର ଭାବନ୍ତୁ, ନୋଟ୍ ନେଇ ଭୋଟ ଦେବା ମାନସିକତାରୁ ଦୂରେଇ ରୁହନ୍ତୁ। ଯେଉଁଦିନ ନୋଟ୍ ଛାଡ଼ିକି କେବଳ ନେତା ବାଛିବାର ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବେ ହେବ, ତାହେଲେ ଦେଶ ଆଗେଇବ। ଯଦି ଆମ ଅଧିକାରକୁ କିଏ ଟଙ୍କା ଦେଇକି କିଣି ନେଇଗଲା, ତାହେଲେ ଆମେ ନିଜ ଅଧିକାର ହରେଇ ବସିବା। ସମୟ ଆସିଛି, ଆତ୍ମଚେତନ ହେଉ, ସମସ୍ତେ ଏଥିରେ ସଜାଗ ହେବେ, ତାହେଲେ ଦେଶ ଆଗେଇବ। ନହେଲେ ନାହିଁ ଗଣତନ୍ତ୍ର ଏମିତି ଖାଲି ଭାଷଣବାଜିରେ ଚାଲିବ, କାମ ଗୋଟେ, କଥା ଗୋଟେ ହେଲେ ଇଏ ଦେଶ ଯେଉଁ ଭାରତବର୍ଷ ଯେଉଁଠି ଯେତିକି ଆଗେଇବା କଥା ତା ଆଗେଇବ ନାହିଁ। ଆମେ ଆତ୍ମସମୀକ୍ଷାର ବିଷୟ ଆସିଛି, ସମସ୍ତେ ସଜାଗ ହେବା, ଏ ଦେଶକୁ ଆଗେଇ ନେବା ପାଇଁ ସଂକଳ୍ପ ନେବା।